ଜବରଦଖଲକାରୀଙ୍କ କବ୍ଜାରେ ଜଗତସିଂହପୁର ସଦରର ଥିବା ତିନୋଟି ଡ୍ରେନ୍। ବର୍ଷା ପାଣି ନିଷ୍କାସନ ପାଇଁ ଖୋଳାଯାଇଥିଲା ନାଗପୁର ଡ୍ରେନେଜ୍ କଟ୍, ପାଣି ସାଳିଆ ଡ୍ରେନେଜ୍ କଟ୍ ଓ ମାଧପୁର ଡ୍ରେନେଜ୍ କଟ୍। ନାଗପୁର ଡ୍ରେନେଜ୍ କଟ୍ ଜଗତସିଂହପୁର ସହର ମୁଖ୍ୟ ପେଣ୍ଠସ୍ଥଳ ଥାନା ଛକ ନିକଟରୁ ବାହାରି ବାଲିକୁଦା ପର୍ଯ୍ୟନ୍ତ ଯାଇଛି। ତେବେ ପ୍ରଶାସନ ଜବରଦଖଲକାରୀଙ୍କୁ କାହିଁକି ଉଠାଉନି ବୋଲି ଏବେ ପ୍ରଶ୍ନ ଉଠିଛି। ଅନ୍ୟପଟେ ଡ୍ରେନ୍ ଉପରୁ ଜବରଦଖଲ ନ ହଟାଇ ପୌର ପ୍ରଶାସନ ଓ ଜିଲ୍ଲା ଡ୍ରେନେଜ୍ ବିଭାଗ ପକ୍ଷରୁ କିଛି ସ୍ଥାନରେ ଡ୍ରେନ୍ ନିର୍ମାଣ କରି କୋଟି କୋଟି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହେଉଛି। ଉଚ୍ଛେଦ ଯଦି କରାଯାଇପାରିବ ତାହେଲେ ଏ ଜଳ ନିଷ୍କାସନ ପଥ ସୁଗମ ହେବ ଏବଂ ଯେଉଁମାନେ ବର୍ଷା ଜଳ ଆସିଲା ମାନେ ଲୋକମାନେ ହନ୍ତସନ୍ତ ହେଉଛନ୍ତି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ରିଲିଫ ବଣ୍ଟନ ଚାଲୁଛି ଏବଂ ରାଜନୈତିକ ନେତାମାନେ ମଧ୍ୟ ଯାଇକରି ଗିଫ୍ଟ କରୁଛନ୍ତି ତାହା ବନ୍ଦ କରାଯାଉ। କାରଣ ଏପରି ପ୍ରହସନ କରିକିରି କେବଳ ଲୋକମାନଙ୍କୁ ଛାନିଆ କରାହେଉଛି ଏବଂ ଲୋକମାନଙ୍କୁ ଗୋଟେ ଭୁଲ ସନ୍ଦେଶ ଦିଆଯାଉଛି ଯେ ଆମେ ପଦକ୍ଷେପ ନେଉଛୁ। ଦୁଃଖର କଥା, ଆଜି ପର୍ଯ୍ୟନ୍ତ ଜବରଦଖଲ ଉଠାଇ ପାରିଲାନି ପୌର ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ କିମ୍ବା ଡ୍ରେନେଜ୍ ଡିପାର୍ଟମେଣ୍ଟ। ବିଶେଷ କରି ବେଶୀ ଦୁଃଖ ଲାଗେ ଯେତେବେଳେ ଆପଣ ଦେଖିବେ ମାଧପୁର ଡ୍ରେନେଜ୍ କଟ ଯେଉଁ ଯାଇଛି, ଗାନ୍ଧୀ ଛକ ପାଖରୁ ସେପଟକୁ ଯାଇଛି, ସେ ଡ୍ରେନ୍ ଆଉ ନାହିଁ କହିଲେ ଚଳେ। ତାକୁ ସମ୍ପୂର୍ଣ୍ଣ ରୂପେ ଯେଉଁମାନେ ସବୁ ଜାଗା କିଣୁଛନ୍ତି ତାକୁ ସମ୍ପୂର୍ଣ୍ଣ ରୂପେ ତାକୁ ନିଜ ଅକ୍ତିଆରକୁ ନେଇସାରିଲେଣି, ଯେଉଁଥିପାଇଁ ବର୍ତ୍ତମାନ ପାଣି ସମସ୍ୟା ବହୁତ ଦେଖାଦେଇଛି। ତେବେ ସହରର ଏହି ସମସ୍ୟା ଦୀର୍ଘ ଦିନର, କେବଳ ବର୍ଷା ଦିନ ପୂର୍ବରୁ କିଛି ସ୍ଥାନରେ ଡ୍ରେନ୍ ସଫା ନାମରେ ଗଛ କାଟି ଲକ୍ଷାଧିକ ଟଙ୍କା ଚଳୁ କରାଯାଉଥିବା ଅଭିଯୋଗ ମଧ୍ୟ ହୋଇଛି। ରାଜନୈତିକ ଓ ପ୍ରଶାସନିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଏହି ଡ୍ରେନେଜ୍ ଗୁଡ଼ିକର ସ୍ଥାୟୀ ମରାମତି କରାଯାଉନାହିଁ। ଜଗତସିଂହପୁର ଯେ ଜିଲ୍ଲାପାଳ ଅଛନ୍ତି, ଯିଏ ସବୁବେଳେ ଜଗତସିଂହପୁର ସହରର ଉନ୍ନତି, ଜଗତସିଂହପୁର ଜିଲ୍ଲାର ଉନ୍ନତି ପାଇଁ କାମ କରୁଛନ୍ତି, ତାଙ୍କ ଉପରେ ଆମର ବିଶ୍ୱାସ ଅଛି। ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ତାଙ୍କୁ ଆମେ ନିବେଦନ କରୁଛୁ, ଜଗତସିଂହପୁର ସହରରେ ଥିବା ପାଣିଶାଳା ଡ୍ରେନେଜ୍ କଟ୍, ନାଗପୁର ଡ୍ରେନେଜ୍ କଟ୍, ମାଧପୁର ଡ୍ରେନେଜ୍ କଟ୍ର ଜଳ ନିଷ୍କାସନର ସମସ୍ୟା ପାଇଁ ତାକୁ ଡ୍ରେନେଜ୍ ସୁଧାର ଆଣନ୍ତୁ, ସଫେଇ କରିବାର ବ୍ୟବସ୍ଥା କରନ୍ତୁ ମ୍ୟୁନିସିପାଲିଟି ମାଧ୍ୟମରେ, କାରଣ ଆପଣ ହେଉଛନ୍ତି ମ୍ୟୁନିସିପାଲିଟିର ବର୍ତ୍ତମାନ ଆଡମିନିଷ୍ଟ୍ରେଟର। ପାଣିଶାଳିଆ ଡ୍ରେନେଜ୍ କଟ୍ କୁହନ୍ତୁ, ନାଗପୁର ଡ୍ରେନେଜ୍ କଟ୍ କୁହନ୍ତୁ, ଏଗୁଡ଼ିକ ଜବରଦଖଲ ହେଇକିରି ଅଛି। ପ୍ରଶାସନକୁ ବାରମ୍ବାର ପ୍ରଶାସନ ନଜରକୁ ଏ କଥା ଆଣିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଏ ବାବଦରେ ଗ୍ରହଣ କରାଯାଇପାରୁନାହିଁ, ଯାହାଫଳରେ ସହରରୁ ଆବର୍ଜନା ଜଳ ନିଷ୍କାସିତ ହୋଇପାରୁନାହିଁ। ତେବେ ଏହି ଡ୍ରେନେଜ୍ ସମସ୍ୟାର ସ୍ଥାୟୀ ସମାଧାନ ଦିଗରେ ପ୍ରଶାସନ ଓ ରାଜନେତାମାନେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ସହିତ ଜବରଦଖଲ ହଟାଇବା ପାଇଁ ପ୍ରୟାସ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ୍ ସନ୍ତୋଷ ମଲ୍ଲିକଙ୍କ ସହିତ ମାନସ କାନୁନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।